ଯେଉଁମାନେ କହୁଛନ୍ତି ଯେ ବିନା କିଙ୍ଗରେ କୁଇନ୍ କିଛି ବି ନୁହେଁ, ମୁଁ ସେଇମାନଙ୍କୁ କହିବା ପାଇଁ ଚାହୁଁଛି ଯେ କୁଇନ୍ ଅଲୱେଜ୍ କୁଇନ୍। କୁଇନ୍ର ପରିଚୟ ସେ ନିଜେ ହିଁ ସୃଷ୍ଟି କରିଛନ୍ତି। ଏଥିରେ କୌଣସି କିଙ୍ଗର ଭୂମିକା ହିଁ ନାହିଁ। ସେ ନିଜର ଅତ୍ୟନ୍ତ କଠିନ ପରିଶ୍ରମ ଏବଂ ନିଷ୍ଠାପର କାମ, ବାପା ମାଆଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦ ଓ ଦର୍ଶକମାନଙ୍କର ଆକୁଣ୍ଠ ଭଲ ପାଇବା ଦ୍ୱାରା ସେ ନିଜେ ଆଜି ଏତେ ବଡ଼ କୁଇନ୍ ହେଇପାରିଛନ୍ତି ଏବଂ ତାଙ୍କୁ କୁଇନ୍ର ଟାଇଟେଲ୍ ମଧ୍ୟ ମିଳିଛି। ସେ କୌଣସି କିଙ୍ଗ ପାଇଁ ନୁହେଁ। ଆଉ ଆପଣ ଯେଉଁ କିଙ୍ଗ କଥା କହୁଛନ୍ତି, ସେ ଆମ କୁଇନ୍ର ସମକକ୍ଷରେ ବି ନାହାନ୍ତି, କାହିଁକି ନା ଆପଣଙ୍କ କିଙ୍ଗ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଆମ କୁଇନ୍ ପିଲାଟି ବେଳୁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ସେଥିପାଇଁ ଆପଣଙ୍କ କିଙ୍ଗ ଆମ କୁଇନ୍ର ସମକକ୍ଷରେ ନାହାନ୍ତି। ପରିଚୟ ପାଇବାକୁ ହେଲେ ଅତ୍ୟନ୍ତ ନିଷ୍ଠାପର କାମ କରିବା ପାଇଁ ପଡ଼େ, ଯାହା ବର୍ଷା ପ୍ରିୟଦର୍ଶିନୀ ଦିଦି ନିଜେ ନିଜକୁ ପ୍ରମାଣିତ କରିପାରିଛନ୍ତି। ସେ ରିଅଲ୍ କୁଇନ୍। ନିଜର ବାସ୍ତବତା ଜୀବନକୁ ଭୁଲି ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ନିଜର ସକ୍ଷମତା ଅନୁସାରେ ସମ୍ମାନିତା ଭଳି ଅର୍ଗାନାଇଜେସନ୍ ଖୋଲି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସିଏ ହେଲା ରିଅଲ୍ କୁଇନ୍। ନିଜର କଷ୍ଟ ଯନ୍ତ୍ରଣାକୁ ଭୁଲି ହସି ହସି ଆଗକୁ ବଢ଼ୁଛନ୍ତି ଲୋକଙ୍କ ସେବାରେ। ସିଏ ହେଲା ରିଅଲ୍ କୁଇନ୍, ଚଳଚ୍ଚିତ୍ର ଜଗତର ପ୍ରଥମ କୁଇନ୍, ଯିଏ ସମାଜରେ ଗରିବ ଲୋକଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଉଛନ୍ତି। ସେଥିପାଇଁ ଏଥିରେ କୌଣସି କିଙ୍ଗର ଭୂମିକା ହିଁ ନାହିଁ। ଆଉ ମୁଁ ଚାହିଁବିନି ବର୍ଷା ପ୍ରିୟଦର୍ଶିନୀ ଦିଦିଙ୍କୁ କୌଣସି ଏକ ଲୋକଙ୍କ ସହ ତୁଳନା କରିବା ପାଇଁ, କାହିଁକି ନା ସିଏ ଏକ ୟୁନିକ୍ କୁଇନ୍। ସେ ନିଜ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।